ଭାରତର କୋଣ ଅନୁକୋଣରେ ସାଇବରମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି, ଆଉ ବରିଷ୍ଠ ନାଗରିକ ଏବଂ ମହିଳାମାନେ ଏଥିରେ ଶିକାର ହେଉଛନ୍ତି, ଯାହାକି ଅନେକ ପ୍ରକାର ପ୍ରବଚନା ଦେଇ ଟଙ୍କାର ଲୋଭ ଦେଖାଇ ନିଜ ଠକାମିର ଜାଲରେ ଛନ୍ଦି ନିରୀହ ଲୋକଙ୍କୁ ହଡପ୍ କରୁଛନ୍ତି ସାଇବର ଠକ। ତେଣୁ ଏହିସବୁରୁ ମୁକ୍ତି ପାଇବା ପାଇଁ ଓଡ଼ିଶାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ଏବଂ ବରିଷ୍ଠ ନାଗରିକ ମିଳିତ ଭାବେ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଏଥିରେ ଖଡ଼ିଆଳ ବ୍ଲକ ଛକରୁ ଏକ ଶୋଭାଯାତ୍ରାରେ ବାହାରି ଖଡ଼ିଆଳ ଥାନାରେ ପହଞ୍ଚି ଏକ ସଭା ଅନୁଷ୍ଠିତ ହୋଇଥିଲା ଏବଂ ଆୟୋଜିତ ସଭାରେ ସାଇବର ଠକେଇକୁ ନେଇ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ନାଇଁ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ଓ ଓଡ଼ିଶା ପୋଲିସ ବିଭାଗ ତରଫରୁ ଯେଉଁ ସାଇବର ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଏଇଟା ଗତ ସେପ୍ଟେମ୍ବର 30 ତାରିଖରୁ ଜାରି ରହିଛି, ଅକ୍ଟୋବର 15 ତାରିଖ ଆସନ୍ତାକାଲି ଏଇଟା ଶେଷ ହେବ। ଏହି ପରିପ୍ରେକ୍ଷୀରେ ସାଇବର ରଥ, ଆମର 34 ସାଇବର ରଥ ସାରା ଜିଲ୍ଲା ପରିକ୍ରମା କରୁଥିଲା। ଏହି ସଂକ୍ରାନ୍ତରେ ଆମର ଖଡ଼ିଆର ଥାନା ଅଞ୍ଚଳ ସିନାପାଲି ବୋଡେନ ସେ ସାଇବର ରଥ ପରିକ୍ରମା ବା ବିଭିନ୍ନ କୁଇଜ୍ କମ୍ପିଟିସନ ସ୍କୁଲ କଲେଜମାନଙ୍କରେ କରାଯାଇଥିଲା, ଆଉ ସେହି କାର୍ଯ୍ୟକ୍ରମର ତା'ର କାର୍ଯ୍ୟସୂଚୀ ଯାହା ରହିଛି ସେହି ପରିପ୍ରେକ୍ଷୀରେ ଆଜି ମହିଳା ଓ ବରିଷ୍ଠ ନାଗରିକମାନଙ୍କୁ ନେଇ ଏକ ଇଭିନିଂ ୱାକ୍ର କାର୍ଯ୍ୟକ୍ରମ ଥିଲା, ଯାହା ମାଧ୍ୟମରେ କି ସେମାନଙ୍କୁ ସଚେତନ କରାଯାଇପାରିବ, ଏ ସାଇବର କ୍ରାଇମ୍ ଯେଉଁ ବଢ଼ୁଛି ତାକୁ କିଭଳି ସଚେତନ କରିକି ଲୋକମାନଙ୍କୁ ସେଥିରୁ ରକ୍ଷା କରାଯାଇପାରିବ। ଆଉ ଆସନ୍ତାକାଲି ଏଇ କାର୍ଯ୍ୟକ୍ରମ, ଏଇ ଯେଉଁ କ୍ୟାମ୍ପେନ୍ଟି ଚାଲିଛି ଓଡ଼ିଶା ପୋଲିସ ଦ୍ୱାରା ସାଇବର ସେଫ୍ ଓଡ଼ିଶା ପାଇଁ, ଏଇଟା ଆସନ୍ତାକାଲି ଶେଷ ହେବାକୁ ଯାଉଛି। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।